ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ କାଲି କହିଥିଲି ନା, କିଛି ଗୋଟେ ନୂଆ ଜିନିଷ ଆସୁଛି ଆମର, କିଛି ଗୋଟେ ହେବ ବୋଲି। ତ ଏଇଟା ଥିଲା କାଲି ରାତିର ଭିଡ଼ିଓ। ମାନେ ଆମର ଗୋଟେ ଭୋଜି ହେବାର ଥିଲା, ତ ସେଥିଲାଗି ପ୍ରିପାରେସନ୍ ଚାଲିଥିଲା ରାତିରୁ ରାତିରୁ। ତ ରସୁଣ ଅଦା ଛଡ଼ା ଥିଲା, ତ ଏଇଠି ଖୁଡ଼ି ଏକା ଛଡ଼ଉଥିଲେ। ତାପରେ ଦେନ୍ ଏଇଠି ଆସିଥିଲେ ଭାଇନା, ଯିଏ ଆମର ରୋଷେଇ କରିବେ। ସିଏ ଡିସ୍କସନ୍ କରୁଥିଲେ କ'ଣ ହେବ କ'ଣ ନାହିଁ। ସେଠି ବାବା ଥିଲେ, ବାବାଙ୍କ ସହିତ ଆଉ ସମସ୍ତଙ୍କ ସହିତ ଡିସ୍କସନ୍ ଚାଲିଥିଲା, କ'ଣ କ'ଣ ହେବ ଆଉ କେମିତି ହେବ, କେତେବେଳେ ହେବ, ସବୁ ଜିନିଷ ଚାଲିଥିଲା। ଦେଖିପାରୁଥିବେ ସବୁ। ତ ଏଠି ଓଭରଅଲ୍ ଥିଲା। ଦେନ୍ ତାପରେ ବାବା ଯାଇକି ସବୁ ପରିବାପତ୍ର ନେଇ ଆସିଥିଲେ। ଏଇଠି ସବୁ ଥିଲା, ଆଳୁ ହେଇକା, ଏଇଠି ଅଦା ରସୁଣ ଛଡ଼ା ହେଇଯାଇଥିଲା, ସବୁ ଜିନିଷ ଥିଲା, କାହିଁକି ନା କାଲି ସକାଳୁ ଜଲ୍ଦି ହିଁ ରୋଷେଇ ହେବାର ଥିଲା। ତାପରେ ନେକ୍ସଟ ଡେ, ମାନେ ଯେଉଁଦିନ ଭୋଜି ଥିଲା, ତ ସେଦିନର ଏଇ ସକାଳର ଭିଡ଼ିଓ ତ ଷ୍ଟାର୍ଟ। ତ ଏଇଠି ମାମା ଏକା ସବୁ ଗାଧା ଗାଧି କରିକି, ଘର କାମ ସାରିକି ଏଇଠି ସବୁ ପରିବାପତ୍ର କାଟୁଥିଲେ, କାହିଁକିନା ସେଠି ବହୁତ ଲେଟ୍ ହେବାର ଥିଲା। ତ ସେଥିଲାଗି ଘରୁ ସବୁ ଜିନିଷ ଓଭରାଲି କଟାକଟି, ଛଣାଛଣି ସବୁ ଜିନିଷ ହେଇକି ଯାଉଥିଲା, ଏକାଥରେ ଡାଇରେକ୍ଟ ରୋଷେଇ ହେବ ବୋଲି। ଏଇଠି କିଛି ଗ୍ରାଇଣ୍ଡିଙ୍ଗ ହେବାର ଥିଲା ଆଉ ଏଇଠି ଛଣାଛଣି ବି ଚାଲିଥିଲା, ପୋଟଳ ହେକା ଛଣାଛଣି ହେଉଥିଲା। ଆଉ ଏଇଠି ସବୁ ଦିଦି ହିଁ କରୁଥିଲା। ଖୁଡ଼ି ଅଧା କରିଥିଲା ଆଉ ଦିଦି ଏଇଠି ଅଧା ବାକି ତକ କରୁଥିଲା ସେ ଗାଧେଇ ସାରିକି। ତ ସେଇ ଭିତରେ ମୁଁ ବି ଗାଧେଇ ସାରିକି ଆସି ଯାଇଥିଲି। ତାପରେ ଏଇଠି ଖୁଡ଼ି ଏଇଠି ସବୁ ପରିବାପତ୍ରକୁ ଧୁଆଧୁଇ କରିକି ରଖୁଛନ୍ତି, କାହିଁକିନା ବାବା ଆସିକି ଏଇଟା ସବୁ ଜିନିଷ ଗୁଡ଼ାକ ନେବେ, ଆଳୁ ହେଇକା ନେବେ, ଗଲେ ପୁଣି ରୋଷେଇ ଆରମ୍ଭ ହେବ। ତ ଏଇଠି ଥିଲା କିଛିଟା। ତାପରେ ମୁଁ ଏଇଠି ମାମାକୁ ଟିକେ ହେଲ୍ପ କରୁଥିଲି ପିଆଜ କାଟିବାରେ। ମାମାର ମୋର ଏଇଠି ପିଆଜ କାଟୁଥିଲୁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିଲେ, ତ ମୁଁ ବି ଏଇଠି କିଛିଟା ଜିନିଷ ବି। ତାପରେ ଏଇଠୁ ଚିଙ୍ଗୁଡ଼ି ବି ଆସିଥିଲା, କାହିଁକି ନା ଘାଣ୍ଟ ହେବାର ଥିଲା। ତ ବହୁତ ସାରା ଚିଙ୍ଗୁଡ଼ି ଆସିଥିଲା। ଏଇଠି ମୋତେ ହିଁ ଧରେଇ ଦେଇଥିଲେ ଚିଙ୍ଗୁଡ଼ି ବାଛିବା ପାଇଁ। ତ ମୁଁ ଆଉ ଦିଦି ମିଶିକି ଏଇଠି ଚିଙ୍ଗୁଡ଼ି ବାଛୁଥିଲୁ। ବହୁତ ସାରା ହିଁ ଥିଲା, ବହୁତ ଟାଇମ୍ ନେଉଥିଲା। ତାପରେ ଏଇଠି ସରିଲା ପରେ ତାପରେ ଟୁନି ଅପା ବି ଆସିକି ମୋତେ ହେଲ୍ପ କରିଥିଲା। ତାପରେ ଏଇଠି ଓଭରଅଲ୍ ବହୁତ 2 ଘଣ୍ଟା ପରେ ତ ସବୁ ସରିଯାଇଥିଲା। ଦେଖନ୍ତୁ କେତେ ଝାଳ ନାଳରେ, ମାନେ ପୁରା ମାନେ ଅବସ୍ଥା ହିଁ ଢିଲା ହେଇଯାଇଥିଲା। ଏତେ ଖରାରେ ବି ସବୁ ଜିନିଷ କରୁଥିଲି। ତ ଦେଖିପାରୁଥିବେ, ଯାହା ତ ଦେଖାଯାଉଛି। ତାପରେ ଟିକେ ଏଇଠି ଦିଦି ଟିକେ ତରସ ଖାଇକି ଟିକେ ମୋତେ ଟିକେ ଲେମ୍ବୁ ପାଣି କରିକି ଆଣିଥିଲା, ମାନେ ଚିଆ ସିଡ୍ ପାଣି ନେଇକି ଆସିଥିଲା ଟିକେ ପିଇବା ପାଇଁ। ତ ପିଇ ଏଇଠି ପିଇ ଦେଇଥିଲୁ 2 ଜଣଙ୍କ ମିଶିକି। ତାପରେ ଏଇଠି ସେଇ ଭିତରେ ବି ଦିଦି ଭଜାଭଜି କରୁଥିଲା, କାହିଁକି ନା ମାମା ଖୁଡ଼ି ସେଇ ଟାଇମ୍ରେ ପଳେଇଥିଲେ ସେଇ ଠାକୁରାଣୀଙ୍କ ମନ୍ଦିରକୁ, କାହିଁକିନା ପୂଜା ହେବାର ଥିଲା। ତ ଏଇଠି ଦିଦି ଭଜାଭଜି କରିକି ସେସବୁ ବି ପ୍ୟାକିଂ ହେବାର ଥିଲା। ତାପରେ ମୁଁ ଦୋକାନକୁ ଯାଇଥିଲି, ଟିକେ କେକ୍ ନେଇକି ଆସିଥିଲୁ ଖାଇବା ପାଇଁ, କାହିଁକିନା 12ଟା ପରେ ହେଇଥିଲା, କିଛି ଖାଇ ବି ନଥିଲୁ 2 ଜଣଙ୍କ। ଏଇଠି ବସିକି ମିଶିକି ତିନି ଜଣଙ୍କ ଖାଉଛୁ ସେ କେକ୍। ତାପରେ କେକ୍ ଖାଇସାରିଲା ପରେ ତାପରେ ଟିକେ ଥଣ୍ଡା ଆଣିଥିଲୁ, ଥଣ୍ଡା ବି ପିଇଥିଲୁ। ଏଠି ଜେଜେମା ପିଉଥିଲା, ତାପରେ ଆମେ ଟିକେ ବି ସମସ୍ତେ ଟିକେ ଟିକେ ପିଇ ଦେଇଥିଲୁ। ତ ଓଭରଅଲ୍ ଏଇଠି ସବୁ ଜିନିଷ ସରିଯାଇଥିଲା। ସରିକି ତାପରେ ସେଇ ଚିଙ୍ଗୁଡ଼ି ବି ଭଜା ସରିଥିଲା। ଭଜା ସରିକି ତାପରେ ଏଇଠି ପୁଅ ନେଇକି ଯାଇଥିଲା ସେଇ ଜାଗାକୁ ଦବା ପାଇଁ, କାହିଁକିନା ଇଏ ବହୁତ ଦବା ନବା ନ କରୁଥିଲା, ବସିକି ଏପଟ ସେପଟ ହେଉଥିଲା। ଇଏ ସମସ୍ତେ କାମ ହିଁ କରିଛନ୍ତି, ତ ଦେଖିପାରୁଥିବେ। ତାପରେ ଦେନ୍ ସରିଲା ପରେ ମିଟୁ ଆମର ଖାଇବାର ଥିଲା। ତ ଏଇଠୁ ଖାଇବା ପଡ଼ିଶାରୁ ଖାଇବା ଆଣିକି, ଭାତ ଆଣିକି ତାକୁ ଏଇଠି ଖାଇବା ପାଇଁ ଦଉଥିଲି ତାକୁ। ସିଏ ବି ମାନେ କେହି ନଥିଲେ, ତ ତାକୁ ବି ଖାଇବା ପାଇଁ ଦିଆହବ ନା, ତ ସେଇଠି ଖାଇବା ପାଇଁ ବି ତାକୁ ଦଉଥିଲି। ତାପରେ ସବୁ ଜିନିଷ ସରିଲା ପରେ ତାପରେ ଟିକେ ଯାଇଥିଲି ଏସି ରୁମ୍କୁ, ଏସିରେ ଟିକେ ଶୋଇବା ପାଇଁ ଟିକେ ପରେ। ତାପରେ ଆମେ ଏଇଠି ରେଡ଼ି ହେଇଯାଇଥିଲୁ। ସମସ୍ତେ ତ ଯାଇଥିଲେ, ତ ଆମେ ଦୁଇଟା ହିଁ ଯାଇନଥିଲୁ। 2 ଜଣଙ୍କ ଏଇଠି ରେଡ଼ି ହେଇଯାଇଥିଲୁ। ରେଡ଼ି ହେଇକି ତାପରେ ପୁଅ ବି ଆସିଥିଲା। ତାପରେ ଆମେ ତିନି ଜଣଙ୍କ ଯାଇଥିଲୁ ସେ ଜାଗାକୁ। ଏଇଟା ହେଉଛି ଓଭରଅଲ୍ ମାନେ ସେ ଡେଷ୍ଟିନେସନ୍ କହିବାକୁ ଗଲେ ଜାଗା, ଯେଉଁଠି ଆମର ଭୋଜି ହେଉଥିଲା। ତ ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଏଇଠି ଚାରିଆଡ଼େ ଦେଖିପାରୁଥିବେ କେମିତି ଥିଲା ଜାଗା। ତ ଏତେ ସିନେରୀ ହିଁ ଥିଲା। ଆଉ ଏଠି ଆମର ଏପଟ ସାଇଡ଼୍ରେ ଏପଟେ ଭୋଜି ହେଉଥିଲା। ତ ଓଭରଅଲ୍ ଆମେ ଆସିଲା ବେଳକୁ ତ ସବୁ ସରିକି ଲୋକ ଖାଇଲେଣି, ଖାଇ ବସିଥିଲେ। ତ ତାପରେ ସରିଲା ପରେ ଆମେ ଆସିକି ଏଇଠି ଟିକେ ଠାକୁରଙ୍କୁ, ଠାକୁରାଣୀଙ୍କୁ ଟିକେ ଦେଖିଥିଲୁ, ମାନେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଥିଲୁ। ଏଇଠି ହେଉଛନ୍ତି ଠାକୁରାଣୀ। ଇଏ ହେଉଛନ୍ତି ଆମ ଗାଁର ମା ଉମା ଦେବୀ। ତ ଇଏ ଠାକୁରଙ୍କ ସରିଲା ପରେ ତାପରେ ଏଠି ସମସ୍ତେ ଖାଇବା ଖାଇଲେଣି ଅଲରେଡ଼ି, ସେତେବେଳକୁ ସବୁ ଦିଆଦି କରୁଥିଲେ ସମସ୍ତେ। ତାପରେ ଏଠି ସରିଲା ପରେ ଏଇଠି ମୋ ଭାଇମାନେ ବି ସବୁ ଓଭରଅଲ୍ ସମସ୍ତେ ଖାଇସାରିବା ପରେ ତାପରେ ଏମାନେ ଦୁଇଟା ବସିଥିଲେ ଖାଇବା ପାଇଁ, ତ ଖାଉଥିଲେ। ଆରେ, ସବୁ କିଛି ହେଲା, କିନ୍ତୁ ମୁଁ ଆପଣଙ୍କ ଭୋଜି ହିଁ କିଛି ଦେଖେଇ ନଥିଲି। ତ ଏଇଠି ଥିଲା କିଛି ଓଭରଅଲ୍ ଆମର ଭୋଜି, ମାନେ କାନିକା, ଡାଲି, ଖଟା ହେଇକା ଥିଲା। ତ ଏଇଠି ଆମର ଘର ଲୋକ ସବୁ ଖାଇ ବସିଥିଲେ, ମାନେ ଲେଡ଼ିଜ୍ ମାନେ ଖାଇ ବସିଥିଲେ ଆମର, ମୋ ମାମା ମାନେ, ମୋ ବଡ଼ ମାମା, ଖୁଡ଼ି, ଟୁନି ଅପା, ତ ଏଠି ସବୁ ବସିଥିଲେ ଖାଇବା ପାଇଁ। ସମସ୍ତେ ଦେଖିପାରୁଥିବେ କ୍ୟାମେରା ଯେଉଁଠି ସବୁବେଳେ ଟୁନି ଅପା ଆମର ରେଡ଼ି ଅଲୱେଜ୍ ସବୁ ଜାଗାରେ, ତ ଦେଖିପାରୁଥିବେ ସବୁଠି। ତାର ଏଇଠି ଥିଲା, ଖଟି ଚାଲିଥିଲା ଆମର ବି। ଭାଇ ଭଉଣୀମାନେ ଏଇଠି, ଆମେ ଏଇଠି ସମସ୍ତେ ଥିଲୁ। ମୁଁ ବି ଏପଟେ ଦିଆଦି କରୁଥିଲି। ଏପଟେ ଦେଖନ୍ତୁ, ମୋର ହାଲତ ତ ଖରାପ ଛାଡ଼, ଏଇ ଝାଳ ଗରମରେ। ତ ଏଇଠି ଏଇଠି ମୋ ବଡ଼ ଦିଦି କହିବାକୁ ଗଲେ ତ ସମସ୍ତେ। ତାପରେ ସରିଲା ପରେ ଆକୁ ତ ଦେଖିଥିଲେ, ଦେଖିଥିବେ ପୂର୍ବ ବ୍ଲଗ୍ରେ। ଇଏ ହେଉଛି ଆମ ନଟଙ୍କି, ମୋ ନଟଙ୍କି ଟୋକା। ତ ଏଇଟା ସରିଲା ପରେ ସିଏ ଏଇଠି ନିଜେ ନିଜେ ହିଁ ଇଣ୍ଟ୍ରୋଡକ୍ସନ୍ କରାଉଛି ସମସ୍ତଙ୍କୁ ଆଉ ସବୁ କିଛି କହୁଛି, ନିଜେ ବ୍ଲଗିଂ କରୁଛି। ଦେଖିଥିବେ, ଶୁଣି ଦିଅନ୍ତୁ ତାକୁ ତାଠୁ। तो देखें क्या क्या होता है हमारे यहाँ। हमारे यहाँ खाने के बहुत सारे आइटम्स बने हैं। हम सब यहाँ पे आके बहुत मस्ती कर रहे हैं यार। ତାପରେ ତା କଥା ସରୁ ସରୁ ତାପରେ ମୋ ଦିଦି ତାକୁ କହିଲା କି ମୋର ତାରିଫ କର, ମୋ ବିଷୟରେ କହ ବୋଲି। ତାପରେ ସିଏ ବି ତାର କହିବାକୁ ଗଲେ ସିଏ ବି, ଇଏ ଯେମିତି ସେ ସେମିତି, ତ ତାର ବି ସେ ତାର ସେ ଚାଲିଛି। ଦୁଇ ଜଣଙ୍କର କଥା ଶୁଣିପାରୁଥିବେ। ଏମାନେ ଦୁଇ ଜଣଙ୍କର ତ ସବୁବେଳେ ଚାଲିଥାଏ, ତ ଛାଡ଼ି ଦିଅନ୍ତୁ ଏମାନେ ଦୁଇଟାଙ୍କୁ। ତାପରେ ସବୁ ସରିଲା ପରେ ଆମର ଭାଇନା ଆସିଥିଲେ। ଭାଇନା ଆସିଲେ, ତାଙ୍କୁ ଏଇଠି ହୁଳହୁଳି ପୂଜା କରିକି ଦିଦି ଚାଲିଥିଲା ତାଙ୍କର। ତାପରେ ଏଇଠି ଦିଦି ଆଉ ପୂଜା ଦୁଇ ଜଣଙ୍କ ବାଢ଼ିଥିଲା ତାଙ୍କ ପାଇଁ ଖାଇବା ପାଇଁ। ଆଉ ସେ ବସିପାରିବେନି ତଳେ, ତ ସୋ ତାଙ୍କୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଚାଲିଥିଲା ଆକ୍ଚୁଆଲି ତାଙ୍କ ପାଇଁ ଖାଇବା ଥୁଆ ହେଇକି। ସୋ ଇଏ ହେଉଛନ୍ତି ମୋ ଭାଇନା। ତ ତାପରେ ତାଙ୍କ ପାଇଁ ଏଠି ରେଡ଼ି ହେଇଯାଇଥିଲା, ସେ ଆସିକି ଖାଇଥିଲେ ବି। ଖାଇସାରିଲା ପରେ ଏଇଠି ତ ଦେଖୁଥିବେ ଓଭରଅଲ୍ ମାନେ ନଜାରା ହିଁ ଥିଲା। ଏଇଠି ଦୋଳି ବି ବନ୍ଧା ହେଇଥିଲା, କାହିଁକିନା ଏଇ ଜାଗାରେ ଆମର ଦୋଳି ଲାଗେ, ରଜ ମହୋତ୍ସବ ବି ହୁଏ। ସେପଟେ ବି ମହୋତ୍ସବ ଚାଲିଥିଲା, ଏପଟେ ଦୋଳି ଚାଲିଥିଲା। ତାପରେ ଏହି ଭିତରେ ଭାଇନା ଆମର ଖାଇ ଦେଇଥିଲେ, ଖାଉଥିଲେ ସେ ଭିତରେ। ଆଉ ଖାଉଥିଲେ, ଭାଇନାଙ୍କ ସହିତ ନ ଲାଗିଲେ ତ ଆମର ହେବନି, ତ ସମସ୍ତେ ଏଇଠି ତାଙ୍କ ସହିତ ଲାଗୁଥିଲୁ। ହଁ, ତାପରେ ଏଇଠି ହେଇଥିଲା। ସବୁ ସରିଲା ପରେ ଆମେ ହିଁ ବସିଥିଲୁ ଖାଇବା ପାଇଁ, ମାନେ ଆମେ ଭଉଣୀମାନେ ବସିଥିଲୁ ଖାଇବା ପାଇଁ। ଏଇଠି ଆମ ପୁଅ ବାଢ଼ିଥିଲା, ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ତ ଦେଖନ୍ତୁ, ଏଇଠି ଥିଲା ଖାଇବା ଆମର ଆଉ ସେ ବାଢ଼ୁଛି। ସିଏ ଆଉ ଟୁନି ଅପା ମିଶିକି ଦେଉଥିଲେ ଆମକୁ ଖାଇବା ପାଇଁ। ତ ଇଏ ହେଇଥିଲା ଓଭରଅଲ୍ ଆମର ଖାଇବା ସେଦିନର, ମାନେ ଭୋଜି: ଭାତ, ଡାଲି, ଘାଣ୍ଟ, ଖଟା, ପାମ୍ପଡ଼ ଆଉ କ୍ଷୀରି ତ ଥିଲା ଏସବୁ। ତାପରେ ଆମେ ଏଇଠି ଭଉଣୀମାନେ ଖାଉଥିଲୁ। ଓଭରଅଲ୍ ମାନେ ଆମର ଆଉ ଗୋଟେ ଭଉଣୀ ବି ନାହିଁ, ତାକୁ ତ ମିସ୍ କରୁଛୁ। ସେ ପଛରେ ଆସିଥିଲା, ବାକି ବାକି ଏଇ ଟାଇମ୍ରେ ଆସିନଥିଲା। ଆମେ ପାଞ୍ଚ ଜଣ ମିଶିକି ଖାଇଥିଲୁ ସମସ୍ତେ। ଆଉ ଦେଖନ୍ତୁ ଏଇଠି ଆମ ପୁଅ ଦେଖ କେମିତି ସମସ୍ତଙ୍କ ସହିତ ଲାଗୁଛି। ଏଇଠି ସେ ଦେଖନ୍ତୁ କହୁଛି ଏ ମୁହଁ ସମସ୍ତଙ୍କ ପୋତିକ ଖାଉଛି, ଭିଡ଼ିଓ କରିବା ପାଇଁ। ତ ତା କଥା ଛାଡ଼ିଦିଅ, ଏଇଠି ଚାଲିଛି ଆମର ଏ ଭିତରେ ଉପରକୁ ସବୁ ଉପରକୁ କିଛି। ଉପରକୁ, ହଁ, ରେଡି ରେଡି। ତାପରେ ଟିକେ ସଇଲା ପରେ ମୁଁ ଯାଇଥିଲି ଟିକେ ଦୋଳି ଖେଳିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଦୋଳି ଖେଳିନଥିଲି। ଆକ୍ଚୁଆଲି ରଜ ଏତେ ଦିନ ହେଲାଣି, ରଜ ପରେ ବି ଆମେ ଦୋଳି ହିଁ ଖେଳି ନଥିଲୁ। ଏଇଟା ହିଁ ଦୋଳି ଖେଳିବା ଥିଲା। ତାପରେ ସଇଲା ପରେ ପୁଅ ବି ଟିକେ ଦୋଳି ଖେଳିଥିଲା। ତାପରେ ସମସ୍ତେ ଟିକେ ଟିକେ ଦୋଳି ଖେଳିଥିଲେ। ସଇଲା ପରେ ସମସ୍ତେ ପ୍ରାୟ ଘରକୁ ପଳେଇଥିଲେ ସେ ଟାଇମ୍ରେ, କାହିଁକିନା ବହୁତ ଗରମ ହିଁ ହେଉଥିଲା ଆଉ ଟାଇମ୍ ବି ହେଇଯାଇଥିଲା ସନ୍ଧ୍ୟା ଟାଇମ୍। ତ ଏଇଠି ସରିଲା ପରେ ଘରକୁ ସମସ୍ତଙ୍କର ବନ୍ଧା ହେଉଥିଲା, ମାନେ ପାର୍ସଲ ଦିଆହେଉଥିଲା। ଏଇଠି ସରିଲା ପରେ ତାପରେ ମୁଁ ପଳେଇ ଆସିଥିଲି ପିଇସାଙ୍କ ସହିତ ଘରକୁ। ତାପରେ ଶୋଇକି ରେଷ୍ଟ ନେଇକି ଟିକେ ଉଠିଲା ପରେ ତାପରେ ଟିକେ ଇଚ୍ଛା ହେଲା ଚା କଫି ପିଇବା ପାଇଁ। ତ ଏଇଠି କଫି ମୁଁ ବନଉଥିଲି ବନେଇକି। ତାପରେ ଏଇଠି ଦିଦି, ମୁଁ, ଆମେ କଫି ବନେଇ ପିଉଥିଲୁ। ଏଠି ସମସ୍ତେ ବସୁଛନ୍ତି। ଓଭରଅଲ୍ ଡିସ୍କସନ୍ ସବୁ ଚାଲିଥିଲା, କଥାବାର୍ତ୍ତା, କଫି ବି ପିଉଥିଲୁ। ତାପରେ ସରିଲା ପରେ ଏଇଠି ଟିକେ ପଳେଇ ଆସିଥିଲୁ ବଜାର 99। ତ ଏଠି ଦିଦି ଯିବାର ଥିଲା ତାର ବ୍ରହ୍ମପୁର, ତ ସେଥିଲାଗି ସେ କିଛିଟା ସାମାନ ନେବାର ଥିଲା, ତ ଆସିଥିଲୁ ଦେଖା ଦେଖି କିଣାକିଣି କରିବା ପାଇଁ। ତାପରେ ଆସିଥିଲୁ ଆଉ ଘର ପାଇଁ ବି, ଆଉ ସିଏ ବି ଏଇ ଜିନିଷଟା ନେଇକି ଆସିଥିଲୁ। ତ ଏଇ ଇଏ ହିଁ ଥିଲା ଓଭରଅଲ୍ ମୋର ବ୍ଲଗ୍ ଆଉ that's my day. ତ କେମିତି ଥିଲା, କ'ଣ ଥିଲା, ନିହାତି କମେଣ୍ଟ କରିକି ଜଣେଇବେ। ତ ବାଏ।